ସମସ୍ତ ଚାଷୀ ଭାଇମାନଙ୍କୁ ନମସ୍କାର ଜଣାଉଛି। ମୁଁ ଝୁଡ଼ଙ୍ଗ ଚାଷ କରିଛି। ଦେଖନ୍ତୁ, ଏ ଭଲ କିସମର ଝୁଡ଼ଙ୍ଗ ଲଗେଇଛି, ବହୁତ ଉନ୍ନତ ମାନର ଫଳ। ଏଇ ଦେଖନ୍ତୁ ଝୁଡ଼ଙ୍ଗ ଚାଷ। ଆପଣ ଯଦି ଝୁଡ଼ଙ୍ଗ 2-3 ଗୁଣ୍ଠ ଲଗେଇବେ, ଏହିପରି ଭାଡ଼ି କରିବେ, ନେଟ୍ ମାରିବେ। ଦେଖନ୍ତୁ, ନେଟ୍ ମାରିଲେ ଆପଣ ବହୁତ ଇନକମ୍ କରିପାରିବେ। ଝୁଡ଼ଙ୍ଗ ଚାଷ ମୂଲ୍ୟବାନ ଚାଷ, ଆପଣଙ୍କ ଲସ୍ ହେବାର ନାହିଁ। ଭଲ କିସମର ମଞ୍ଜି ଲଗେଇବେ। ଦେଖନ୍ତୁ, ବର୍ଷା ଦିନିଆ ଝୁଡ଼ଙ୍ଗ ଚାଷ, ଆପଣ ଟୋଟାଲ୍ ଲସ୍ ହେବାର ନାହିଁ। ଝୁଡ଼ଙ୍ଗ ଚାଷ କଲେ ଆପଣ ଯଦି 2 ଗୁଣ୍ଠ ଭଳିଆ ଲଗେଇବେ, ପ୍ରାୟ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ଗୋଟେ ମାସ ଭିତରେ ଫଳଟା ଆସିଯିବ। ଦେଖନ୍ତୁ, ବହୁତ ବଢ଼ିଆ ଫଳ ହେଇଛି। ଝୁଡ଼ଙ୍ଗ ଚାଷ ଆପଣ କଲେ ଭଲ କିସମର ମଞ୍ଜି ଲଗେଇବେ ଆଉ ସପ୍ତାହ ଥରେ ମେଡ଼ିସିନ ମାରିବେ, ଆପଣ ବହୁତ ପଇସା ଇନକମ୍ କରିପାରିବେ। ଝୁଡ଼ଙ୍ଗ ଚାଷ ଲଟା ଝୁଡ଼ଙ୍ଗ। ଦେଖନ୍ତୁ, ବଢ଼ିଆ ଫଳ ବି ହେଇଛି, କଷି ବଢ଼ିଆ ଲାଗି ରହିଛି କଣ୍ଟିନ୍ୟୁ। ଆପଣ ଏଇ ଝୁଡ଼ଙ୍ଗ ଚାଷ କରନ୍ତୁ, ଆପଣଙ୍କ ବେକାରୀ ସମସ୍ୟା ଦୂର କରନ୍ତୁ। ଝୁଡ଼ଙ୍ଗ ଚାଷ କଲେ ଆପଣ ବହୁତ ପଇସା ଇନକମ୍ କରିପାରିବେ। ବହୁତ ମୂଲ୍ୟବାନ ଚାଷ, ଆପଣଙ୍କ ଲସ୍ ହେବାର ନାହିଁ। ଆପଣ ଭଲ କିସମର ଯଦି ମଞ୍ଜି ଲଗେଇବେ, ଆପଣ ଟୋଟାଲ୍ ଲସ୍ ହେବାର ନାହିଁ। ଆପଣ ବହୁତ ପଇସା ଇନକମ୍ କରିପାରିବେ, ଆପଣ ବେକାରୀ ସମସ୍ୟା ଦୂର କରିପାରିବେ। ଝୁଡ଼ଙ୍ଗ ଚାଷ ବହୁତ ମୂଲ୍ୟବାନ ଚାଷ। ଲଟା ଝୁଡ଼ଙ୍ଗ ଚାଷ କରିବେ। ଚାଷ କଲେ ଆପଣ ବହୁତ ବେନିଫିଟ୍ ହୋଇପାରିବେ, ଆପଣଙ୍କ ବେକାରୀ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଆପଣ ଚାଷ କରନ୍ତୁ। ସବୁବେଳେ ମନେ ରଖିବେ, ସପ୍ତାହ ଥରେ ମେଡ଼ିସିନ ସିଞ୍ଚନ କରିବେ। ଝୁଡ଼ଙ୍ଗ ଚାଷ କଲେ ଆପଣ ବେନିଫିଟ୍ ହୋଇପାରିବେ, ଆପଣଙ୍କ ଲସ୍ ହେବାର ନାହିଁ। ଲଟା ଝୁଡ଼ଙ୍ଗ ଭଲ କିସମର ମଞ୍ଜି ଲାଗିଛି। ସପ୍ତାହ ଥରେ ମେଡ଼ିସିନ ମାରିବ ଆଉ ସାର ତଳେ ଗ୍ରୋମର, ପଟାସ, ୟୁରିଆ ଦିଆଯାଇଛି। ଷ୍ଟେ ମଧ୍ୟ ମରାଯାଇଛି। ଦେଖନ୍ତୁ, ଷ୍ଟେ ମାରିଲେ ପଡ଼ିବାର ନାହିଁ, ଭାଡ଼ି ପୁରା ଷ୍ଟ୍ରେଟ୍ ରହିବ। ଆପଣ ଯଦି 2 ଗୁଣ୍ଠ ଭଳିଆ ଝୁଡ଼ଙ୍ଗ ଲଗେଇବେ, ପ୍ରାୟ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ବହୁତ ବଢ଼ିଆ ଚାଷ। ଦେଖନ୍ତୁ, କଷି ପୁରା କଣ୍ଟିନ୍ୟୁ ଲାଗି ରହିଛି। ଆପଣ ଯଦି 2 ଗୁଣ୍ଠ ଭଳିଆ ଝୁଡ଼ଙ୍ଗ ଲଗେଇବେ, 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ 2 ମାସ ଭିତରେ। ଗୋଟେ ମାସ ଭିତରେ ଫଳ ଆସିଯିବ। ଫଳ କଣ୍ଟିନ୍ୟୁ 2-3 ମାସ ରହିବ। ଆପଣ ଟିକେ ମେଡ଼ିସିନ ଜଗିବେ, ତ ପାଣି ଦେବାର ନାହିଁ। ବର୍ଷା ଦିନିଆ ଝୁଡ଼ଙ୍ଗ, ଆପଣ ବହୁତ ବେନିଫିଟ୍ ହୋଇପାରିବେ। ବହୁତ ମୂଲ୍ୟବାନ ଚାଷ ଝୁଡ଼ଙ୍ଗ ଚାଷ। ଆପଣ ଚାଷ କରନ୍ତୁ, ଆପଣଙ୍କ ବେକାରୀ ସମସ୍ୟା ଦୂର କରନ୍ତୁ, ଭଲ ଇନକମ୍ କରନ୍ତୁ, ଆପଣ ବେନିଫିଟ୍ ହୁଅନ୍ତୁ। ଭଲ କିସମର ମଞ୍ଜି ସବୁବେଳେ ଲଗେଇବେ, ଡିଷ୍ଟାନ୍ସରେ ଲଗେଇବେ। ଗୋଟେ ଫୁଟ ଡିଷ୍ଟାନ୍ସରେ ଗୋଟେ ମଞ୍ଜି ଲଗେଇବେ, ଏଇପରି ନେଟ୍ ମାରିବେ, ଷ୍ଟେ ମାରିକି ଆପଣ ଭାଡ଼ିଟିକୁ ତିଆରି କରିବେ। ରହୁଛି, ନମସ୍କାର। ମୁଁ ଯୁଧିଷ୍ଠିର ନମସ୍କାର ଜଣାଉଛି।